ଧରମ ମୋର। ଆଜି ସେଇ ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସ। ଯଦିଓ ମାର୍ଗଶିର ଉପନୀତ, କିନ୍ତୁ ସେଇ କାର୍ତ୍ତିକ ବ୍ରତର ଆଜି ଶେଷ ଦିନ। ଆଜି ପଞ୍ଚକ ବ୍ରତର ଶେଷ ଦିନ। ଆଜି ପ୍ରଭୁ କାର୍ତ୍ତିକେୟଙ୍କର ଜନ୍ମଦିନ। ଆଜି ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶର ଦିନ। ଆଜି ପ୍ରତିଟି ଉତ୍କଳୀୟ ପ୍ରାଣ ଭିତରେ, ପ୍ରତିଟି ଉତ୍କଳୀୟ ଭାବନା ଭିତରେ, ପ୍ରତିଟି ଉତ୍କଳୀୟ ସଂସ୍କୃତି ଭିତରେ ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ, ଏହି ପବିତ୍ର ଦିବସରେ ଆଜି ମଧ୍ୟ ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବ ପାଳନ କରୁଛି ତାର ଦ୍ୱିତୀୟ ସନ୍ଧ୍ୟା। ଏହି ଦ୍ୱିତୀୟ ସନ୍ଧ୍ୟାରେ ଏ ମଞ୍ଚ ସାମ୍ନାରେ ଉପସ୍ଥିତ ଆପଣମାନେ ସମସ୍ତେ, ଆପଣମାନଙ୍କୁ ମୁଁ ଜଣାଉଛି ମୋର ହୃଦୟରୁ ପ୍ରଣାମ। ସନ୍ଧ୍ୟା ଆସିଛି। ଏ ସନ୍ଧ୍ୟା ବଖାଣିବ ଆପଣମାନଙ୍କ ସାମ୍ନାରେ ଉତ୍କଳର ଗାଥା। ଏ ସନ୍ଧ୍ୟା ବଖାଣିବ ଆପଣମାନଙ୍କ ସାମ୍ନାରେ ପିପିଲି ସାହାବନ୍ଦରର ଗାଥା। ଏ ସନ୍ଧ୍ୟା ବଖାଣିବ ଆପଣମାନଙ୍କ ସାମ୍ନାରେ ବୋଇତ ଯାତ୍ରାର ଗାଥା, ଆମ ସାଧବ ପୁଅଙ୍କ ଗାଥା। କୁଆଡ଼େ ଗଲେ ସେ ସାଧବ? କୁଆଡ଼େ ଗଲା ସେ ବୋଇତ? ଆଜି ସବୁକିଛି ଇତିହାସ, ସବୁକିଛି ଇତିହାସର ପୃଷ୍ଠାରେ ବିଲୀନ, ବିଲୀନ ବି ହୋଇଯାଇଛି ଏ ପିପିଲି ସାହାବନ୍ଦର। ଆଜି ସମୁଦ୍ରରେ, ଆଜି ସୁବର୍ଣ୍ଣରେଖାର ସେଇ ବାଲି ତଳେ, ସେଇ ସୈକତ ତଳେ ସମାଧିସ୍ଥ ହେଇଛି ପିପିଲି ସାହାବନ୍ଦର। କିନ୍ତୁ ଅନେକ ସ୍ମୃତି କିଛି ଛାଡ଼ି ଯାଇଛି ଇତିହାସର ପୃଷ୍ଠାରେ। ସେ ଇତିହାସ ସବୁକୁ, ସେ ପୃଷ୍ଠା ସବୁକୁ, ସେ ସ୍ୱର୍ଣ୍ଣିମ ଐଶ୍ୱର୍ଯ୍ୟ ସବୁକୁ ରୋମନ୍ଥନ କରିବାର ବେଳ ଆଜି ଆସିଛି। ଏଇଥିପାଇଁ ତ ପିପିଲି ସାହାବନ୍ଦର ବୋଇତ ବନ୍ଦାଣ ଉତ୍ସବର ପରିକଳ୍ପନା। ଏ ସୁନ୍ଦର ପରିକଳ୍ପନା ପାଇଁ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସତ୍ୟଶିବ ଦାସ ମହୋଦୟଙ୍କୁ। ଆଜିର ଏଇ ଦ୍ୱିତୀୟ ସନ୍ଧ୍ୟାର ସଭାପତି ଶ୍ରୀଯୁକ୍ତ ସତ୍ୟଶିବ ଦାସ, ତାଙ୍କ ପରିଚୟ ଅଧିକ ଦେବାର ଆବଶ୍ୟକତା ନାହିଁ। ମୁଁ ଶ୍ରୀଯୁକ୍ତ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ସଭାପତି ଆସନ ମଣ୍ଡନ କରିବେ ଏବଂ ଆଜିର ଏ ସନ୍ଧ୍ୟାର ଆଭିମୁଖ୍ୟକୁ ନିଶ୍ଚିତ ଭାବେ ସେ ପ୍ରକାଶ କରିବେ। ବନ୍ଧୁଗଣ, ଶ୍ରୀଯୁକ୍ତ ସତ୍ୟଶିବ ଦାସଙ୍କ ପାଇଁ ଏକ ଜୋରଦାର କରତାଳି। ପ୍ରତି ପ୍ରତି ସଭାରେ, ପ୍ରତି